ଆଜି ଓଡ଼ିଶା ପାଇଁ ଏକ ପବିତ୍ର ଦିନ। ଆଜି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଆଜି ଓଡ଼ିଆ ଘରେ ପଣା ଭୋଗ ପରମ୍ପରା ରହିଛି। ଗ୍ରହ ଚଳନରୁ ପ୍ରସ୍ତୁତ ରାଶିଚକ୍ର ଅନୁସାରେ ଆଜି ହେଉଛି ବର୍ଷର ପ୍ରଥମ ଦିନ। ପ୍ରଥମ ରାଶି ହେଉଛି ମେଷ। ପ୍ରଥମ ରାଶିର ପ୍ରଥମ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି। ତେଣୁ ଆଜି ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ତିଥିକୁ ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଇଥାଏ। ଗଞ୍ଜାମ ଜିଲ୍ଲାରେ ଆଜି ହେଉଛି ମେରୁଯାତ୍ରା। କିଛି ସ୍ଥାନରେ ଗତକାଲି ମେରୁଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଅଧିକାଂଶ ସ୍ଥାନରେ ମେରୁଯାତ୍ରା ସମାପନ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ଦଣ୍ଡଯାତ୍ରା ମଧ୍ୟ ଆଜି ସମାପ୍ତ ହୋଇଛି। ମା' ଦଣ୍ଡକାଳୀଙ୍କର 13 ଦିନିଆ 21 ଦିନିଆ ଦଣ୍ଡଯାତ୍ରା ଚାଲିଥିବା ବେଳେ ଆଜି ମେରୁଯାତ୍ରା ଅନୁଷ୍ଠିତ ହୋଇଛି। ମେରୁଯାତ୍ରା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ହୋଇଥିବା ବେଳେ ବିଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣା ହଟିଯାଇଥିବାରୁ ମେରୁଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟୁଷରୁ ମା' ଦଣ୍ଡକାଳୀଙ୍କ ମନ୍ଦିରଠାରେ ଦଣ୍ଡୁଆ ତଥା ମାନସିକଧାରୀମାନେ ପହଞ୍ଚିବା ପରେ ଢୋଲ ଘଣ୍ଟ ସମେତ ବିଭିନ୍ନ ବାଜବାଜଣା ଓ ହୁଳହୁଳି ଏବଂ କଳା ରୁଦ୍ରମଣିକୀ ଭଜ ହେ ଡାକରେ ପରିବେଶ ପ୍ରକମ୍ପିତ ହୋଇଥିଲା। ମାଙ୍କ ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ଓ ଅପରାହ୍ନରେ ପୋଖରୀଠାରେ ପାଣିଦଣ୍ଡ ନୀତି ସମାପନ ହୋଇଥିଲା। ବିଭିନ୍ନ ଦଣ୍ଡ ଦଳଗୁଡ଼ିକ ବିଷୁବ ସଂକ୍ରାନ୍ତି ଦିନ କାମନା ମନ୍ଦିର ପାଖରେ ରୁଣ୍ଡ ହେବା ପରେ ସେଠାରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥାଏ। ମେରୁକୁଣ୍ଡର ଦୁଇ ପାଖରେ ବେଲ କାଠ ଦ୍ୱାରା 2 ଖୁଣ୍ଟ ପୋତାଯାଏ। ସେ 2 ଗୋଟିଏ କାଠ ଦ୍ୱାରା ସଂଯୁକ୍ତ କରାଯାଏ। ମୁଖ୍ୟ ଦଣ୍ଡୁଆ ସ୍ନାନ ସାରି ଓଦା ବସ୍ତ୍ରରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତାଙ୍କ ଦେହରେ କାଳି ଲାଗିଲା ପରେ କେତେକ ଲୋକ ମିଶି ତାଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଏହାପରେ ତାଙ୍କୁ ସେହି କାଠରେ ଓଲଟା ଲଟକାଇ ଦିଆଯାଏ। ତଳେ ଝୁଣା ଧୂଆଁର ଝାସରେ ତାଙ୍କ ନାକରୁ 3 ରକ୍ତ ପଡ଼ିବା ପରେ ସେ ଅଚେତ ଅବସ୍ଥାରେ ସେଥିରେ ଝୁଲି ରୁହନ୍ତି। ତାଙ୍କୁ ନିକଟସ୍ଥ ଜଳାଶୟକୁ ନେଇ ତାଙ୍କର ଚେତା ଫେରାଇ ଆଣିବା ପରେ ସମାପନ ହୋଇଥାଏ ଦଣ୍ଡ ନାଚ। ଯାତ୍ରାର ସୁରକ୍ଷା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରା କମିଟି ଓ ଗ୍ରାମବାସୀମାନେ ଏହାକୁ ପରିଚାଳନା କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।